जो 10,000 परिवार होटल उपर निर्भर करछन्ती, जो भाई माने एबे आपनक संगे कथा होतिले, फोटोग्राफर अछन्ती, विभिन्न भाव रे टूरिज्म सहित जड़ी हेछन्ती, तांको परिवार केमिति चलिबो आज्ञा? 6 मास काल तो पूरा बन्द, मनुष्य एठी केही नथिले, पूरा सुनसान मरुभूमि होई पड़तो। तापर द्वितीय तो जति भी आमे खुलिजे माने से बोइन भी सुधा हबा पई असंभव। प्रतिकूल स्थिति रे राज्य पर्यटन, कोरोना पई कमुछन्ती पर्यटक, एक प्रकार कोमा स्थिति रे राज्य पर्यटन शिल्प। राज्यर प्रमुख पर्यटन स्थली पुरी रे स्थिति संगीन, जेउठी दिनकु हजार हजार पर्यटक आसुथिले सेठी एबे सहे भी छुनाही संख्या, फळरे पर्यटन सह प्रत्यक्ष परोक्ष भावे जड़ित हजार हजार व्यवसायीक रोजगार मध्य ठप होइछे। इन परिस्थिति जहाँ सारा विश्व रे जो महामारी व्यापी तारे मध्य सरकार गाइडलाइंस अनुसार जहाँ सब पालन करा से गाइडलाइन पालन करके पूरी से व्यवस्था करागले आम प्राइवेट लाइफ गार्ड एबव 300 अच्छु आम रोजी रोटी केवल टूरिस्ट मानक नहीं कि आम घर द्वार पिला छुआ सब प्रकार पाठ साठ धरिकी सब व्यवस्था करूँ। दीर्घ सार 7 मास धरिकी प्राय आम बहुत प्रभावित होचु, माने गोटे पैसा को भाया गोटे 100 टका नोट एपर्त आम देखिपर बीच रे टूरिज्म आसिले आम बचू बीच टूरिज्म उपर आम डिपेंडेंट आ महाप्रभु जगन्नाथ तो मंदिर बंद बर्तमान टूरिस्ट आसुना बस। खा खा बालेश्वर चांदीपुर बेलाभूमि जेउठी आगरु सप्ताह को 7 दिन लोकारण्य हो रहुतिला राज्य एवं राज्य बाहर पर्यटक आसुथिले एबे सेठी केवल शनिवार और रविवार बहुत कम आसुछन्ती पर्यटक। सेथिपाई बेलाभूमि निकटरे विभिन्न दोकानी सेमानंको गुजरान मेंटाई बा कष्टकर होई पडुछि। खाली बालेश्वर चांदीपुर नुहे, गोपालपुर बेलाभूमि रे मध्य समान अवस्था। एठारे मध्य बेलाभूमि रे आगभळी पर्यटकंकु देखिबा को मिलु नाही, फळरे पर्यटन उपरे निर्भर करूथिबा दोकानी हताश। 6 मास बंद रहिबा परे दोकान खुलिछि किंतु सेभळी व्यवसाय हेउनथिबारु सरकारी प्रोत्साहन पई दाबी करिछन्ति दोकानी। बंगाली पर्यटक टिके बेसी आसन्ति, ସେମାନେ ପୁରା ଡରିକି ଅଛନ୍ତି ଯେ କରୋନା ପାଇଁ, ସେମାନେ ତ ବହୁତ ଡରନ୍ତି। ତାପରେ ଏବେ ମୋଟେ ଏଇ କରୋନା ପାଇଁ ଲୋକ କେହି ବାହାରକୁ ବାହାରୁନାହାନ୍ତି, ଯଦି ପୁରା ସଟଡାଉନ୍ ଆମର 6 ମାସ ପୁରା ଦୋକାନ ବନ୍ଦ ହେଇକି ରହିଥିଲା, ଆଉ ଏଇ ଖୋଲା ହେଲା ଗୋଟେ ମାସ ହେଲା, ଏଇ ଖୋଲାରେ ଲୋକ ସଂଖ୍ୟା ବେଶୀ ସେମିତି ନାହିଁ, ଆଗରୁ ତ ବହୁତ ଲୋକ ଆସୁଥିଲେ। 5-6 ବର୍ଷ କି ବେଶୀ ହେବ, 7 ବର୍ଷ ପାଖାପାଖି ହେଲାଣି ଡେଭଲପମେଣ୍ଟ ହେଇଛି, ତାପରଠୁ ଡେଭଲପମେଣ୍ଟ କିଛି ବି ହେଇନି, ସେହିଭଳିଆ ଯେମିତି ଦେଖୁଛି ସେମିତି ହିଁ ଅଛି। ଧୀରେ ଧୀରେ ପର୍ଯ୍ୟଟକ ଏବେ ବହୁତ କମି ଯାଇଛନ୍ତି, ଆଗରୁ ଯେଉଁଭଳିଆ ଆସୁଥିଲେ ଏବେ ବି ସେଭଳିଆ ନାହାନ୍ତି। କେବଳ କରୋନା ନୁହେଁ, ପର୍ଯ୍ୟଟନ ଶିଳ୍ପର ଦୁରାବସ୍ଥା ନେଇ ଭିତ୍ତିଭୂମି ମଧ୍ୟ ଅନ୍ୟ ଏକ ପ୍ରମୁଖ କାରଣ। ତଥ୍ୟ କହୁଛି 2018-19 ବର୍ଷରେ 1,56,00,000, 2019-20ରେ 1,29,00,000 ପର୍ଯ୍ୟଟକ ରାଜ୍ୟକୁ ଆସିଛନ୍ତି। 2018ରେ ଦେଶ ବାହାରୁ 1,13,000 ପର୍ଯ୍ୟଟକ ଆସିଥିବା ବେଳେ 2019-20ରେ ଏହି ସଂଖ୍ୟା ଅଧାରୁ ବି କମ୍ ରହିଛି। ଏହି ସମୟରେ ରାଜ୍ୟକୁ ଆସିଛନ୍ତି ମାତ୍ର 65,068 ଜଣ ଟୁରିଷ୍ଟ। ପୂର୍ବ ଏସିଆ, ଉତ୍ତର ଆମେରିକା ଏବଂ ପଶ୍ଚିମ ୟୁରୋପୀୟ ଦେଶମାନଙ୍କରୁ ଅଧିକାଂଶ ଟୁରିଷ୍ଟ ପ୍ରତିବର୍ଷ ଓଡ଼ିଶା ମୁହାଁ ହୋଇଥାନ୍ତି, ହେଲେ ଯାତ୍ରୀ ନିବାସର ଅଭାବ ଓ ବିପର୍ଯ୍ୟସ୍ତ ସେବା ପାଇଁ କମୁଛନ୍ତି ପର୍ଯ୍ୟଟକ। ସରକାରୀ ତଥ୍ୟ କହୁଛି ରାଜ୍ୟରେ ମାତ୍ର 93 ଗୋଟି ପାନ୍ଥନିବାସ ବା କଟେଜ ସୁବିଧା ରହିଛି, ଯାହା ଏତେ ସଂଖ୍ୟକ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଟୁରିଜିମ୍ ମ୍ୟାନେଜମେଣ୍ଟରେ ପଡ଼ୋଶୀ ତାମିଲନାଡୁ ଓଡ଼ିଶାଠୁ କାହିଁ କେତେ ଆଗରେ ରହିଛି? 2018ରେ ଓଡ଼ିଶାକୁ ମାତ୍ର 1.5 କୋଟି ପର୍ଯ୍ୟଟକ ଆସିଥିବା ବେଳେ ତାମିଲନାଡୁରେ ଏହି ସଂଖ୍ୟା 39,02,00,000 ରହିଥିଲା। ପର୍ଯ୍ୟଟକ ସଂଖ୍ୟା କମି ଚାଲିଥିବା ବେଳେ ଚଳିତ ବର୍ଷ 5ଟି ସ୍ଥାନରେ ଇକୋ ରିଟ୍ରିଟ୍ କରିବାକୁ କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଅକ୍ଟୋବର ମାସରେ ମନ୍ଦିର ଖୋଲିଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି ମନ୍ତ୍ରୀ। ଦ ଟୁରିଜିମ୍ ଆଣ୍ଡ ବୁଷ୍ଟିଂ ଅଫ୍ ଦ ଟୁରିଜିମ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅପ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିଛନ୍ତି। ଦେଖିବାକୁ ପଡ଼ିବ କୋଭିଡ୍ ପରେ ଆମେ କ'ଣ କରାଯାଇପାରିବ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆମର ଗୋଟେ ବହୁତ ଭଲ ଜିନିଷ ପର୍ଟିକୁଲାରଲି ପୁରୀରେ ହେଇଛି ଯେ ଆମେ ବର୍ତ୍ତମାନ 2ଟା ନୂଆ ପ୍ରଡ଼କ୍ଟ ଲଞ୍ଚ କରିପାରୁଛୁ, ଯେମିତିକି ଆପଣଙ୍କର ଗୋଲ୍ଡେନ୍ ବିଚ୍ ହେଲା, ଯେଉଁଟାକି ବ୍ଲୁ ଫ୍ଲାଗ୍ ହେବାକୁ ଯାଉଛି, ସେଇଟା ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ ଯେଉଁଟା ନିଶ୍ଚିତ ଭାବରେ ବହୁତ ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟକୁ ଆଟ୍ରାକ୍ଟ କରିବ। ଓଡ଼ିଶା ଅପେକ୍ଷା ପଶ୍ଚିମବଙ୍ଗ ଆନ୍ଧ୍ରପ୍ରଦେଶକୁ ଆସିଥାନ୍ତି ଅଧିକ ପର୍ଯ୍ୟଟକ, କିନ୍ତୁ ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ବିଜ୍ଞାପନ ବାବଦକୁ ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ପ୍ରଶ୍ନ ଉଠୁଛି କମୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାକୁ ଦେଖି କି ପଦକ୍ଷେପ ନେଇଛି ପର୍ଯ୍ୟଟନ ବିଭାଗ?
ପାନ୍ଥ ନିବାସରେ ସ୍ଥିତି ନେଇ ସରକାର ଅବଗତ ଅଛନ୍ତି ତ ଏତେ ଟଙ୍କା ଖର୍ଚ୍ଚ ପରେ ବି ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତିକରଣ କାହିଁକି ହୋଇପାରୁନାହିଁ ବିଶ୍ୱ ସ୍ତରରେ ପର୍ଯ୍ୟଟକଙ୍କୁ କାହିଁକି ଆକର୍ଷିତ କରିପାରୁନାହିଁ ରାଜ୍ୟ ପର୍ଯ୍ୟଟନ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍